ଲାଉ ପୋଡ଼ପିଠା ଖାଇବାକୁ ଯେମିତି ଟେଷ୍ଟି ହେଇଥାଏ, ଆଉ ହାତକୁ ମଧ୍ୟ ସେମିତି ସଫ୍ଟ ଲାଗିଥାଏ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ତପସ୍ୱିନୀ ସ୍ୱାଗତ କରୁଛି ମୋର ଆଉ ଏକ ନୂତନ ଭିଡ଼ିଓକୁ ମୋ ଚ୍ୟାନେଲ୍ ହାଣ୍ଡିଶାଳରୁ ଖଟିରୁ। ଚାଲନ୍ତୁ ବନେଇବା ସହଜ ଉପାୟରେ। ଗୋବିନ୍ଦ ଭୋଗ ଚାଉଳ ନେଇଛି 2 କପ୍। ଯେକୌଣସି ଅରୁଆ ଚାଉଳ ନେଲେ ଚଳିବ। ତାକୁ ପ୍ରଥମେ ଧୋଇକି ପରିଷ୍କାର କରିଦେବା। ତାପରେ ଭିଜିବାକୁ 4-5 ଘଣ୍ଟା ଛାଡ଼ିଦେବା। ଲାଉ ପୋଡ଼ପିଠା ତ ସବୁବେଳେ ଖାଉନେ, ଆଉ ଯେବେ ବି ଅକେଜନ୍ ବନଉଛ, ଯଦି ଟେଷ୍ଟି କରିକି ବନେଇବା, ତାହେଲେ ଚାଉଳକୁ କ୍ଷୀର ସହ, ସେଥିରେ କିଛି ସର ବି ଥିବ, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ନଡ଼ିଆ ଖଣ୍ଡ ଖଣ୍ଡ ପିସ୍ କାଟି, ସେଥିରେ ଗୁଜୁରାତି, ଗୋଲମରିଚ ଦେଇ ଏକାଥରେ ତାକୁ ପଲ୍ସ ମୋଡ଼ରେ ନଡ଼ିଆ କୋରା ପ୍ରସ୍ତୁତ କରିଦେବା। ଲାଉ ପୋଡ଼ ପାଇଁ ଗୋଲ ନାଉ କିମ୍ବା ଲମ୍ବା ନାଉ, ଯେକୌଣସି ନାଉ ନେଲେ ଚଳିବ, କିନ୍ତୁ ନାଉ କଷି ହେଇଥିବା ଦରକାର। ଆମ ଗାଁରେ ମୁଁ ଦେଖିଛି, ଲାଉ ପୋଡ଼ ବନେଇଲେ ସେମାନେ ବହୁତ ଲେନ୍ଦି ପ୍ରୋସେସ୍ରେ ବନାନ୍ତି। ଚାଉଳକୁ ଭିଜାନ୍ତି, ତାପରେ ଚାଉଳ କିଛି ସମୟ ଶୁଖାନ୍ତି, ଚୁନା କରନ୍ତି, ତାକୁ ଚଲେଇବାକୁ ପଡ଼େ। ଏମିତି ବହୁତ ଗୋଟେ ବହୁତ ସମୟ ଧରି ପ୍ରିପାରେସନ୍ ଥାଏ। କିନ୍ତୁ ଏମିତି ଇଜି ୱେରେ ବନେଇକି ଥରେ ଦେଖନ୍ତୁ। ଲାଉର ଚୋପା ଛଡ଼ାଇ ଦେଲା ପରେ ମଝିରେ ଯଦି ମଞ୍ଜି ପଡ଼େ, ତାକୁ ମଧ୍ୟ କାଟିକି ବାହାର କରିଦେବା। ତାକୁ କଦୁକସ କରିଦେବା। 2 କପ୍ ଚାଉଳକୁ ମୁଁ ଏଠି 1 କପ୍ ଲାଉ ନେଇଛି। ଲାଉ ଯେଉଁ ଗୋଟେ ପ୍ରେସରରେ ସିଝେଇ ଦେବା ଆଗ। ସେଥିରେ ମଧୁରୀ, ତେଜପତ୍ର, 1 ପିଞ୍ଚ ଲୁଣ। ଆଉ ଲାଉ ସିଝିବା ପାଇଁ ଲାଉରେ ତ ପାଣି ବାହାରିଥାଏ, ଅଳ୍ପ ଟିକେ ପାଣି ଦେଇ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତିନିଟା ହୁଇସିଲ୍ ଦେଇଦେବା। ଡ୍ରାଇ ନଟ୍ସକୁ ଭାଜିବା ପାଇଁ କିଛି ଘିଅ ଆଡ଼୍ କରି ଡ୍ରାଇ ନଟ୍ସକୁ ଭାଜିଦେବା। ସେଥିରେ କଟା ନଡ଼ିଆ ମଧ୍ୟ ଦେବା, କାଜୁ, ଆଲମଣ୍ଡ ଦେଇ ଭାଜିଦେବା। ତାପରେ କ୍ଷୀର ଅଜାଡ଼ି ଦେବା। 2 କପ୍ ଚାଉଳକୁ ବାଟିବା ପାଇଁ ମୁଁ 2 କପ୍ କ୍ଷୀର ୟୁଜ୍ କରିଥିଲି। ଆଉ ଡ୍ରାଇ ନଟ୍ସ ଡ୍ରାଇ ରୋଷ୍ଟ ହେଇଗଲା ପରେ ପୁଣି ମୁଁ 3 କପ୍ କ୍ଷୀର ଆଡ଼୍ କରିଛି। ଚାହିଁଲେ ପାଣି ବି 1 କପ୍ ଆଡ଼୍ କରିପାରିବେ 2 କପ୍ କ୍ଷୀର ଦେଇକି। କିଛି ସମୟ ସିଝିଗଲା ପରେ କ୍ଷୀର, ସେଥିରେ 1 କପ୍ ଚିନି, ନଡ଼ିଆ କୋରା, half cup milk made, half cup milk powder ଏସବୁ ଦେଇକି ବାଟିକିରି ଯେଉଁ ରଖିଥିବା ଚାଉଳର ବ୍ୟାଟରଟା, ତାକୁ ଆଡ଼୍ କରି ଆସ୍ତେ ଆସ୍ତେ ଜନ୍ତିବା। ଏହି ସମୟରେ ଚାଖି ଦେବେ ମିଠାଟା କେତିକି ଆପଣଙ୍କୁ ଦରକାର। ନିଜ ଟେଷ୍ଟ ଅନୁସାରେ ମିଠା ରଖିବେ। ଯେହେତୁ milk made, milk powder add ହେଲା, ସେଥିପାଇଁ ଚିନି ଟିକେ କମ୍ ଦେଇଥିବେ। ତାପରେ ଏଇ ସମୟରେ ଯେତେବେଳେ ଜନ୍ତୁଣୀ ସମୟରେ ଲାଗିବ ଚିନିଟା କମ୍ ଅଛି, ଆପଣ ଆଡ଼୍ କରିପାରିବେ। ତାପରେ 2 ଚାମଚ ଗୁଆ ଘିଅ ସେଇ ଜନ୍ତୁଣୀରେ ବୁଲେଇ ଦେବା। ଗୁଆ ଘିଅ ଆଡ଼୍ କଲେ ଜନ୍ତୁଣୀରେ ପିଠାଟା ଆହୁରି ଅଧିକ ଟେଷ୍ଟି ଲାଗିଥାଏ। ଯେଉଁ କଣ୍ଟେନର ପିଠା କରିବା, ତାକୁ ଟିକେ ଘିଅ ଗ୍ରୀସ୍ କରିଦେବା। ଜନ୍ତୁଣୀଟି ବେଶୀ ଥଣ୍ଡା ହେଇନଥିବ, ଅଳ୍ପ ଅଳ୍ପ ଉଷୁମ ଥିବ। ସେ କଣ୍ଟେନର ଦେଇ ହାତରେ ଥାପି ଥାପି ତାକୁ ସେଟ୍ କରିଦେବା। ସାଇଡ଼୍ ଗୁଡ଼ାକ ହାତରେ ଯଦି ଲାଗିଯାଏ ଜନ୍ତୁଣୀ, ଟିକେ ଓଦା ହାତ ହେଇ ତାକୁ ଥାପି ଦେଲେ ସେଇଟା ହାତରେ ଲାଗେନି। ତାପରେ ଯେମିତି କାଜୁ, ଆଲମଣ୍ଡସ୍, ଯେମିତି ଚେରି, ଯେମିତି ଡେକୋରେଟ୍ କରିବା କଥା କରିଦେବେ। କଢ଼େଇରେ ବାଲି ଦେଇ ଗୋଟେ ଷ୍ଟାଣ୍ଡ ଦେଇଦେବେ। ଦେଇଦେଲା ପରେ ତାକୁ ଆଗରୁ ଟିକେ ଗରମ ହେବା ପାଇଁ କଢ଼େଇଟି ରଖିଦେଇଥିବେ। ତାପରେ ଏ ଯେଉଁ ପିଠା କଣ୍ଟେନରଟା ଆମେ ସେଟ୍ କଲେ, ସେଇଟାକୁ ନେଇ ଥୋଇଦେବେ। ଏଇ ଯେଉଁ ପ୍ରିପାରେସନ୍ଟା କରୁଛି, ଏଇଟା ମୁଁ ଓଭନରେ କରି ମୋର କିଛି ଜନ୍ତୁଣୀ ବଳି ଯାଇଥିଲା। ଓଭନରେ ବହୁତ କମ୍ ସମୟ ଭିତରେ ଲାଉ ପୋଡ଼ ହେଇଯିବ। ୱିଦିନ୍ 8 ଟୁ 10 ମିନିଟ୍ସ ଭିତରେ ହେଇଯିବ। କିନ୍ତୁ ପିଠା ଉପରେ ବି ଟିକେ ଘିଅ ବୁଲେଇବା ପାଇଁ ଯେମିତି ଭୁଲିବେନି। ବ୍ରସ୍ରେ ଟିକେ ଚାରିପଟେ ଘିଅ ସ୍ପ୍ରେଡ଼୍ କରିଦେବେ, ସେମିତି ଟେଷ୍ଟ ହେଇଯିବ। ଏବେ ଟୁଥପିକ୍ କିମ୍ବା ଛୁରୀ ସାହାଯ୍ୟରେ ଦେଖିବେ ପିଠାଟା ସିଝିଛି କି ନାହିଁ। ଯଦି ସିଝିଥିବ, ଛୁରୀରେ କିଛି ଲାଗିବନି। ମୋତେ ଏମିତି ପୋଡ଼ା ହେଇଥିବା ପିଠା ଭଲ ଲାଗେ। ବେଶୀ ପୋଡ଼ି ଯାଇଥିଲେ ମୋତେ ଭଲ ଲାଗେନି। ଆପଣଙ୍କୁ ଯଦି ବେଶୀ ବ୍ରାଉନିସ୍ ଦରକାର, ଅଧିକ ସମୟ ଟିକେ ବସେଇ ଦେବେ। ପିଠାଟି ମୋର ସିଝି ଯାଇଛି, କିନ୍ତୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ପିଠା ପୋଡ଼ିଥିଲି। ତଥାପି ମୋତେ ପିଠା ପୋଡ଼ିବା ପାଇଁ 30ରୁ 35 ମିନିଟ୍ ଲାଗିଯାଇଥିଲା। ଆପଣ ଯଦି ଅଧିକ ଟିକେ ପୋଡ଼ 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 ଦିଶିବା ପାଇଁ ଚେଷ୍ଟା କରିବେ ପିଠାଟା, ତାହେଲେ ନିହାତି 40ରୁ 45 ମିନିଟ୍ ବେକ୍ କରିବେ ପିଠାଟିକୁ। ଏଇଟା ମୋର ଓଭେନରେ ବସିଥିବା ପିଠାଟି। ଏଇଟା ମଧ୍ୟ ମୋର ସିଝି ଯାଇଛି ୱିଦିନ୍ 10 ମିନିଟ୍ ଭିତରେ। ଦୁଇଟି ପିଠାର ପ୍ରିପାରେସନ୍, ଟେଷ୍ଟ ମୋତେ ଭଲ ଲାଗିଥିଲା। ଏମିତି ସହଜ ଉପାୟରେ ଥରେ ବନେଇ ଖାଆନ୍ତୁ ଆଉ କେମିତି ଲାଗିଲା ଆମର ପ୍ରସ୍ତୁତି ନିଶ୍ଚୟ ଜଣାଇବେ। ଆପଣଙ୍କର ଗୋଟେ ଗୋଟେ କମେଣ୍ଟ ବହୁତ ମୋଟିଭେଟ୍ କରିଥାଏ ଭିଡ଼ିଓ ବନାଇବା ପାଇଁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।